ସାଙ୍ଗ ମାନେ ଆଜି ରବିବାର, ଗୋଟେ ବାର ଭିତରେ ଗୋଟେ ବୃହତ୍ତମ ବାର ଆଜି, ଆଉ ଆଜି ଟିକେ ସୁଲସୁଲିଆ ରବିବାରଟାରେ ଘରୁ ଟିଫିନ୍ ବକ୍ସ ପଳେଇ ଆସିଛି। ଆକ୍ଚୁଆଲି ଆମ ଘର ତ ଆଜି ଆଇଁଷ ହେବନି, ତ ଦେଇ ଘରେ ଆଜି ଟିଫିନ୍ଟା ପଳେଇ ଆସିଛି। ଚାଲନ୍ତୁ ଦେଖିବା ଆଜି କ'ଣ ଆସିଛି ଟିଫିନ୍ରେ। ତ ଆଜି ଆସି ଯାଇଛି ସରୁ ଅରୁଆ ଭାତ ଟିକେ, ପିଆଜ 2 ପିସ୍, ବହଳା ଡାଲି ଟିକେ, କଦଳୀ କଦଳୀ ଭଜା, କଞ୍ଚାଲଙ୍କା 2 ପିସ୍, ପିଆଜ। ଆଜି ଆଇଟମ୍ଟା ବି ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଭଜା 10-12 ପିସ୍ ଆସିଛି। ଆଉ ଆଜି କିଛି ଆସିନି, ଏଇଥିରେ ଚଳେଇଦେବା ଆଉ। ଚାଲନ୍ତୁ ଆଉ ଡେରି ନ କରିକି ଆରମ୍ଭ କରିଦେବା ଆଜିର ଭୋଜନ, ମନକୁ ଆତ୍ମାକୁ ଟିକେ ଶାନ୍ତି ଦେବା, ତାପରେ ବସିବା ଆଉ। ଆଜି ଏତେ ବଡ଼ ରବିବାରଟା ସ୍ପେଶାଲ ଆଇଟମ୍ ହେଇନଥିବ କିନ୍ତୁ ଭାବୁଛନ୍ତି ଆପଣ, ଇଏ ହେଉଛି ସ୍ପେଶାଲ ଆଇଟମ୍ଟା, ପିଓର ଦେଶୀ ଖାସି ଟିକେ। ତରକାରୀର ଲୁକ୍ସଟା ଦେଖନ୍ତୁ ଯେମିତି ହେଇଛି, ରବିବାର ଯେହେତୁ ମଟନ୍ ଟିକେ ମାଡ଼ ହେବ ଆଉ। ରହିଲି, ଜୟ ଜଗନ୍ନାଥ। ବଢ଼ିଆ ଲାଗୁଛି, ଆଉ ଚର୍ବିଟା ଦେଖନ୍ତୁ କେମିତି ହେଇଛି। ତରକାରୀ ଲୁକ୍ ଦେଖିଲେ ଜାଣି ହେଇଯିବ ତରକାରୀ କେମିତି ହେଇଛି ବୋଲି। ମଟନ୍ଟା ବି ଆଜି ଭଲ ଅଛି, ପୁରା ପିଓର ଖାସିଟା। ରବିବାର ଟିକେ ଆସିଲେ ଟିକେ ଏମିତି ଟିକେ ମଟନ୍ ଝୋଳ ଖାଇବାକୁ ଭାରି ଇଚ୍ଛା ହୁଏ, ଦେଖିବା ଖାଇ ପିଇକି ବସିବା, ତାପରେ ଆଜି କାର୍ଯ୍ୟକ୍ରମ ସବୁ କରିବା ଆଉ। ଆଇଁଷରେ ପିଆଜ ଖଣ୍ଡେ ନିହାତି ଦରକାର, ପିଆଜ ଲଙ୍କା ଟିକେ, କଞ୍ଚା ଲଙ୍କା ଟିକେ, ପିଆଜ ଟିକେ ନିହାତି ଦରକାର ଆଇଁଷରେ, ନହେଲେ ହେବନି ଆଉ।